ଆଜି ମାମାଲିକି ଅର୍ଡ଼ର ଦେଇଥିଲି, ମୋତେ ପରଫେକ୍ଟ ପରଟା ଦରକାର, ନହେଲେ ଘରୁ ବାହାରିବ। ବିଚାରୀଟା ଆଜି ଭୟରେ ମାନେ ଅଟା ଫଟା ହେଇକି ବି ପରଟା ପୁରା ପରଫେକ୍ଟ ବନାଇଛନ୍ତି। ଏପଟେ ଦେଖନ୍ତୁ, ମାମା ବନଉଛନ୍ତି ଆଜି ସେଉ ଘରେ, ଯେଉଁଟାକି ଓଫ୍, ବହୁତ ହି ମାନେ ସ୍ପେଶାଲି ମାମାଙ୍କ ହାତର ସେଉଟା ବହୁତ ହି ବଢ଼ିଆ ଲାଗେ। ସେ ଦୁଇ ପ୍ରକାର ସେଉ ବନାନ୍ତି। ଗୋଟେ ସରୁ ସେଉ ଛାଣନ୍ତି ଆଉ ଗୋଟେ ଏଇଟା, ଯେଉଁଟାକି ମୋଟା ସେଉ ଆପଣମାନେ ଦେଖୁଛନ୍ତି। ତାଙ୍କ ହିସାବରେ ବାହାରେ କାହିଁକି ମାନେ କିଣିକି ଆମର ସେଉ ଆଣିବା? କେଉଁ ତେଲରେ ଛାଣୁଥିବେ ସେମାନେ, କେଉଁ ତେଲ ମିନ୍ସ ସେଇ ତେଲ ଛାଣୁଥିବେ, ଯେଉଁଟାକି ଦେହ ପାଇଁ ଭଲ ନୁହଁ। ଘରେ ଛାଣିବ, ପାଟିକି ବି ତ ଟେଷ୍ଟ, ତା ସହିତ ପେଟ ପାଇଁ ବି ବହୁତ ଭଲ। ଆଉ ଏଇଟା ଦେଖନ୍ତୁ, ତାର ଛାଞ୍ଚ, ଯେଉଁଟାକି ଛଣାଏ। ତା ଭିତରେ କେବଳ ତୁମ ସେଉର ଛାଞ୍ଚଟା ଚେଞ୍ଜ କରିବ। ତା ଭିତରେ ସରୁ, ମୋଟା, ତୁମେ ଯେଉଁ ଡିଜାଇନ୍ କରିବ, ସେଇ ଟାଇପ୍ର ତା ଭିତରୁ ଛାଞ୍ଚରୁ ବାହାରିବ। ତ ଏଇଟା ହେଇଗଲାଣି। ବାସ୍, ଖାଲି ୟାପରେ ଏଇଟା ଛଣା ହେଇସାରିଲା ପରେ ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଭୃସଙ୍ଗ ପତ୍ର ଛଣା ହେଇକି ପଡ଼ିବ। ଦେନ୍ ସେଉ ହେଇଗଲା ଆମର ରେଡ଼ି। ତାପରେ ଖାଲି ଖାଇବା କଥା। ଆଉ ମୋତେ ତ ଆସେନି, ମାମା କରନ୍ତି। ମୁଁ ଖାଲି ଏମିତି କେତେବେଳେ କେତେବେଳେ ଯଦି ଇଚ୍ଛା ହୁଏ ଛାଣିଦେବି, ସିଏ ତାଙ୍କର ବାକି ପକାନ୍ତି। ଦେଖନ୍ତୁ, ହେଇଗଲାଣି ସେଉଟା। ବହୁତ କଲର୍ଟା ବି କେତେ ସୁନ୍ଦର ହେଇଛି। ଆଉ ଆଜି ଇଚ୍ଛା ହେଲା ହଠାତ୍ ଏଇ 3ଟା 4ଟା ବେଳେ କି ସେଉ ଟିକେ ଛାଣିଦେବା। ତାପରେ ଗୋଟେ କ'ଣ, ଯେହେତୁ ତେଲ ତ ଗରମ ଅଛି, ଟିକେ ପକୁଡ଼ି କରିଦେଲେ ପକୁଡ଼ି ଟିକେ ଖାଇଦେବା ଆଉ ସନ୍ଧ୍ୟାବେଳେ ଆଜି। ଆଉ ଆଜି କିଛି ବାହାରୁ ଆଣିବାନି। ତାପରେ ହେଇଗଲା ପକୁଡ଼ି, କିନ୍ତୁ ପକୁଡ଼ି ଖାଇବାର ଭିଡ଼ିଓ କରିବାକୁ ଭୁଲିଗଲି।